ରହସ୍ୟମୟ ଏ ଦୁନିଆ। ବହୁତ ବିଚିତ୍ର ଓ ଅବିଶ୍ୱସନୀୟ ଘଟଣା ଘଟିଥାଏ ଏଠାରେ। ଆପଣ ମଧ୍ୟ ବିଶ୍ୱାସ କରୁଛନ୍ତି କି, ଏହି ପୃଥିବୀରେ କୌଣସି ଅଲୌକିକ ଶକ୍ତି ଅଛି ବୋଲି ଭାବୁଛନ୍ତି କି? ଯଦି ନା, ତ ଏହାର ଧାରଣା ନେଇ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସେହିପରି ପାଞ୍ଚଟି ଭୟଙ୍କର ଜାଗାର ସତ୍ୟତା, ଯେଉଁଠାରେ କି ବାସ କରନ୍ତି ରକ୍ତ ପିଉଥିବା ଆତ୍ମା। ସୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗେନ୍ ଆଇକ୍ୟୁକୁ। ଏହି ଭିଡ଼ିଓଟି ୟୁଟ୍ୟୁବ୍ ଚ୍ୟାନେଲର ମୋର ପ୍ରଥମ ଭିଡ଼ିଓ। ମୋର ବିଶ୍ୱାସ କି ଆପଣମାନେ ମୋର ଭିଡ଼ିଓକୁ ପସନ୍ଦ କରିବେ, ଲାଇକ୍ କରି ମୋର ଉତ୍ସାହ ବଢ଼ାଇବେ ଏବଂ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ହୋଇଯାଆନ୍ତୁ। ମୁଁ ଏହିପରି ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସିବି ଏମିତି କିଛି ଅବିଶ୍ୱସନୀୟ ଭିଡ଼ିଓ। ନମ୍ବର 1, ମଙ୍ଗଳାଯୋଡ଼ି ଗଛ। ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ଟାଙ୍ଗି ଗ୍ରାମରେ ଏକ ସେଇଭଳି ଭୟାନକ ଜାଗା ରହିଅଛି। ଲୋକେ ବିଶ୍ୱାସ କରନ୍ତି, ଏହା ଏକ ଭୟାନକ ଜାଗା, ଯେଉଁଠାରେ କି ସବୁଠାରୁ ଭୟଙ୍କର ଆତ୍ମା ବାସ କରିଥାଏ। ଲୋକମାନଙ୍କ କହିବା ମତରେ ଦଶହରାରେ ଗୋଟିଏ ଝିଅ ଶରୀରରେ ପ୍ରବେଶ କରିଥିଲା ଏହି ଆତ୍ମା ଏବଂ କହିଥିଲା 21 ଜଣଙ୍କ ଜୀବନ ନେବ ବୋଲି। ଏଇ ଗାଁରୁ ଲୋକମାନେ ବହୁତ ଭୟଭୀତ ହୋଇଯାଇଥିଲେ। ଆଗରୁ ମଧ୍ୟ ସେଇ ଜାଗାରୁ ପାଞ୍ଚ ଛଅ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସୂର୍ଯ୍ୟାସ୍ତ ହେବା ମାତ୍ରେ ସେଇ ଜାଗା ରାସ୍ତା ଦେଇ କେହି ଯିବା ଆସିବା କରନ୍ତି ନାହିଁ। ଏହା ମଧ୍ୟ ଜିଓ ନ୍ୟୁଜ୍ରେ ଆର୍ଟିକିଲ୍ସରେ ଆସିଥିଲା। ନମ୍ବର 2, ରିଜ୍ ହଣ୍ଟେଡ୍ ହାଉସ୍। ଏହା ଓଡ଼ିଶାର ଭୁବନେଶ୍ୱର ଅବସ୍ଥିତ ଗୋଟେ ହୋଟେଲ, ଯେଉଁଠାରେ କି ରହୁଛି ଗୋଟେ ଭୟାନକ ଷ୍ଟୁଡେଣ୍ଟର ଆତ୍ମା। ଲୋକମାନଙ୍କୁ କହିବା ଅନୁସାରେ ସେଇ ରୁମ୍ରେ ଫାଶୀ ଦେଇ ମରିଥିଲା ଗୋଟେ ଷ୍ଟୁଡେଣ୍ଟ। ସନ୍ଧ୍ୟା ହେଲେ ସେଇ ଜାଗାକୁ କେହି ମଧ୍ୟ ଯିବା ଆସିବା କରନ୍ତି ନାହିଁ, କାରଣ ସେଇ ଜାଗାରୁ ଆସିଥାଏ ଭୟଙ୍କର ଆବାଜ। ଯଦି ଆପଣ କେବେ ଭୁବନେଶ୍ୱର ଯାଆନ୍ତି, ଏହି ଜାଗା ବୁଲିଯିବେ କି, କମେଣ୍ଟରେ କହିବେ। ନମ୍ବର 3ରେ ଆସୁଛି ଓଡ଼ିଶାର ଢେଙ୍କାନାଳରେ ଅବସ୍ଥିତ ଯତୀନନଗର ପ୍ୟାଲେସ୍। 100ଟି ରୁମ୍ ବିଶିଷ୍ଟ ଏହି ରାଜମହଲଟି ନିର୍ମାଣ କରିଥିଲେ ନରସିଂହ ପ୍ରତାପ ଦେବ, ଯିଏ ଲେବରକୁ ବାଧ୍ୟ କରିଥିଲେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ରୁମ୍ ତିଆରି କରିବା ପାଇଁ। ସେହି ରାଜମହଲ ତିଆରି କରିବାକୁ ଯାଇ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ତେବେ ସେହି ଜାଗା ଗୋଟିଏ ଭୟାନକ ଜାଗା ଭାବରେ ଏବେ ପରିଗଣିତ ହୁଏ। ସେଇ ଲେବରମାନଙ୍କର ଆତ୍ମା ସେଠାରେ ଘୁରି ବୁଲୁଛନ୍ତି। ନମ୍ବର 4ରେ ଆସୁଛି ଷ୍ଟେଟ୍ ହାଇୱେ ନିୟର ଭୁବନେଶ୍ୱର। ଏହି ରୋଡ଼ରେ ଲୋକମାନଙ୍କ କହିବା ଅନୁସାରେ ଗୋଟିଏ ମହିଳାଙ୍କର ଆକ୍ସିଡେଣ୍ଟ ହୋଇଥିଲା ଏବଂ ତାଙ୍କରି ପ୍ରେତ ଆତ୍ମା ମଧ୍ୟରାତ୍ରିରେ ସେ ରାସ୍ତାରେ ଯାଉଥିବା ସମସ୍ତ ବସ୍, ଟ୍ରକ୍, କାର୍ ଡ୍ରାଇଭରମାନଙ୍କୁ ମଣିଷ ରୂପ ଧାରଣ କରି ଲିଫ୍ଟ ମାଗୁଥାଏ। ଯଦି କେହି ଲିଫ୍ଟ ବି ନ ଦେଉଥାନ୍ତି, ତ ଅଟୋମେଟିକ୍ ସେ ପ୍ରେତ ଆତ୍ମା ଗାଡ଼ି ଭିତରେ ଆସି ବସିଯାଉଥିଲା। ନମ୍ବର 5ରେ ଆସୁଛି ରିଙ୍ଗ ରୋଡ଼, କଟକ, ଆଉ ଏକ ଭୟାନକ ଜାଗା। ଏହି ରୋଡ଼ରେ ପ୍ରାୟତଃ ଆକ୍ସିଡେଣ୍ଟ ହୋଇଥାଏ। ଲୋକାଲ ଲୋକଙ୍କ କହିବା ଅନୁସାରେ ସେହି ରାସ୍ତାରେ ଗୋଟିଏ ପ୍ରେତ ଆତ୍ମା, ଦେହ ମୁହଁ ପୋଡ଼ିଯାଇଥାଏ। ସେ ସେଇ ରାସ୍ତାରେ ଯାଉଥିବା ସମସ୍ତ ଗାଡ଼ି ଡ୍ରାଇଭରମାନଙ୍କୁ ଟ୍ରକ୍ ସାମ୍ନାକୁ, ଗାଡ଼ି ସାମ୍ନାକୁ ଆସିଥାଏ ଏବଂ ହଠାତ୍ ପଲକ ପକାଇବା ମାତ୍ରକେ ଉଭାନ ହୋଇଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ମୋ ଚ୍ୟାନେଲକୁ ନୂତନ ଭାବରେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।